হ্যালো ফ্রেন্ডস, মু সুজিত। প্রথমে তো আপনাদের নমস্কার। ইয়ে দেখুন তো নিয়ে এসেছি মু আপনার পাই বহুত ইন্টারেস্টিং আরপিএফ কনেস্টেবল প্রশ্ন উত্তর ভিডিওটি। তো এথিরে আজ আমরা ডিসকস করিবা 2013 আসতিবা আরপিএফ পাই জিকের প্রশ্ন উত্তর। তো এথিরে কিছি জিএসবি রয়েছে, জেনারেল সায়েন্স বি রয়েছে। তো টোটাল রয়েছে 50টি কোয়েশ্চেন, সেমধ্যে এ পার্ট ওয়ানরে আজ আমি 25টি কোয়েশ্চেন ডিসকস করিবা। দেখো তো এরপরে মু আপনার পাই পার্ট টু নিয়ে আসবি, সেথিরে 25টি রেস্ট রয়েছে কোয়েশ্চেন গুলো আমি ডিসকস করিবা। তো এরপর অলরেডি ম্যাথমেটিক্স আর রিজনিংর কোয়েশ্চেন আনসার বি মু ডিসকস করিদেছি। তো তার লিঙ্ক আপনার ভিডিওর ডেসক্রিপশন বক্সরে পাইযিবে, তাহা বি আপনার দেখি দিয়ন্তু। তো এইসব কোয়েশ্চেন আনসার গুড়িক পূর্বর্ষ দেখি সারিলা পরে তো আপনার মনরে গোটে কনসেপ্ট আসিব কি এই সব ফিল্ডর কোয়েশ্চেন আসছে। তো তারপরে আপনার ভালো ভাবে সেই ফিল্ডরে কোশ্চেন আনসার আপনার ফাইন্ড আউট করি পড়াপড়ি করে আর রিসর্চ বি করে পারবে, যাফলে আপনার যে রয়েছে আরপিএফ এক্সাম তো ভালরে আপনার তাহা বিপারে। তো ভিডিওটি স্টার্ট করার পর খালি গোটে হি রিকোয়েস্ট, আপনার গোটে লাইক করে দিন, সেয়ার করুন, যদি সবসক্রাইব করুনা আপনার আমার টেক উপরে চ্যানেলকে সবসক্রাইব করে দিন। চলুন তো স্টার্ট করা। ইয়ে দেখুন তো প্রথম কোশ্চেন কোণ আসছিল আপনার পাই, হু উইল আক্ট এ চেয়ারম্যান অফ পব্লিক অ্যাকাউন্ট কমিটি। এতে দেখছি কোণ দেখুন, এতে কইছি যে এই যে পয়েন্ট গুড়ি রয়েছে, তো এই ভিতরে কেউ ব্যক্তি জনক যে কি পব্লিক অ্যাকাউন্ট কমিটির সে চেয়ারম্যান হয়ে পারবে। যদি পব্লিক অ্যাকাউন্ট কমিটির চেয়ারম্যান কেউ বি নথিবে, তো যেটা কি অ্যাবসেন্ট থিবে, তো সেই টাইমে কি হয়ে পারবে এর চেয়ারম্যান যে কি প্রথম হয়ে যাবে, এর রাইট আনসার দ স্পিকার অফ দ্য লোকসভা। আমার ইন্ডিয়ার যে লোকসভা রয়েছে তো তার স্পিকার বর্তমান কি অছি, যে কি সুমিত্রা মহাজন। হ্যাঁ কি না, সুমিত্রা মহাজন হি অছেন বর্তমান স্পিকার অফ দ্য লোকসভা। তো ইয়ে দেখুন, তা সহ দেখুন এই যে পব্লিক অ্যাকাউন্টর কমিটি যেসব মেম্বর হয়ে থাকে, তো সেসব গুড়ি লোকসভার হি তা কম করা থাকে, নমিনেট করা থাকে বা এই লোকসভার হি যাই থাকে পব্লিক অ্যাকাউন্ট কমিটি কু কিছু মেম্বর আর চেয়ারম্যান বি। ঠিক আছে, আর এই চেয়ারম্যান কু কি অ্যাপয়েন্ট করে থাকে, লোকসভা, লোকসভার স্পিকার করে থাকে, যিকি সুমিত্রা মহাজন অনেক। তো এই কোয়েশ্চেন গোটে যেটা কি বহু সারা আপনার আনসার বি পাই পারলে। তো চালু নেক্সট কোয়েশ্চেন দেখে নেওয়া, আউ আসলে আপনার কম। ইয়ে দেখুন নেক্সট কোয়েশ্চেন দেখি পড়ে আপনার এতে কম রয়েছে দেখুন, হু ওয়াজ চুজেন আন এনিমসলি এজ দ্য প্রেসিডেন্ট অফ ইন্ডিয়া। তো এতে সে কম কই দেখুন, মানে কেউ ব্যক্তি জনক যে কি প্রেসিডেন্ট ভাবে তাঁর বছা হয়েছিল, আর কেহি বি কোন অপোজিশন পার্টি নথিলে, মানে টোটাল তাকু সমস্তে কোন করতুলে, যেটা কি সমস্তে তাকু সপোর্ট করতুলে। ঠিক আছে, তো যেটা সর্বসম্মত সমস্ত তাঁক প্রতি মত থিলা কি হ্যাঁ ইয়ে প্রেসিডেন্ট হতো বলে। তো তাঁকর কেহি জনে অপোজিশন পার্টি নথিলে, যাহাফলরে উইদাউট ইলেকশনরে তাঁকু বছা হয়েছিল। সেই ব্যক্তি জনক কি দেখুন, যেটা কি নীলম সঞ্জীবা রেড্ডি, ইয়ে হি হয়েছিল যে কি প্রেসিডেন্ট, আর অপোজিশন পার্টি কেহি বি ছিড়া হয়ে নথিলে বিরুদ্ধে বা এগেনস্টরে। ঠিক আছে, তো তারপর দেখুন তিন নম্বর পাখ রয়েছে। তো এতে কিছু কিছু কোয়েশ্চেনর অপশন না, মানে আপনার যেবি হব এক্সাম সেতির অপশন রয়েছে, বাট এই যে বহিটির মু এই ফটো উঠাই নিয়ে আসছি, তো সেই বইরে এই অপশন গুড়ি সে পাই না, সেপাই এতে সে মেনশন করে পারল। ঠিক আছে, বাট আপনার চিন্তা করুন, যেতবে আপনার এক্সাম হব অপশন রয়েছে এতে। নেক্সট হচ্ছে দ্য কনস্টিটিউশন অফ ইন্ডিয়া ওয়াজ পাসড বাই দ্য কনস্টিটিউয়েন্ট আসেম্বলি অন ডেস। এতে সে কম পচারছি, এই দেখুন এতে পচারছি যে যে কনস্টিটিউশন আমার ইন্ডিয়ার তৈরি করা প্রথমে, বা আমার সংবিধান যেতে প্রথম তৈরি হল, তো তারপরে যে ইমপ্লিমেন্ট করা যাবে গোটে কন্ট্রি পাই বা আমার ইন্ডিয়া পাই, তো প্রথমে তাকে পাস করা যাবে। তো কোটি পাস করা হয়েছিল, এই কনস্টিটিউয়েন্ট আসেম্বলি প্রথমে পাস করা হয়েছিল। তো ইয়াকু যেতে পাস করা দেখুন, তো এবে যাহা বি কিছু বিল হয়ে থাকে, তো প্রথমে কম কোথায় পাস করা যায়, প্রথমে রাজ্যসভা, তারপর লোকসভা, তো তারপরে কোটি পাস করা যায় যেটা কি প্রেসিডেন্ট পাখে। তো এই তিনটা নিয়ে কম তৈরি করা হয়েছে, যেটা কি আমার পার্লামেন্ট বা সংসদ, তো সংসদরে পাস হয়ে গলাপরে তারপরে সমস্ত যেটা কি বিধানসভা সেন্ড করে দিয়ে থাকে। ঠিক আছে, বাট পূর্বরু যেতবে কিছু নূয়া পলিসি কিংবা কিছু নূয়া নিয়ম কিংবা কিছু নূয়া বিল তৈরি করা হচ্ছিল, তো সেতবে এই কনস্টিটিউয়েন্ট আসেম্বলি পাস করা হচ্ছিল, তারপরে যাই ইমপ্লিমেন্ট হচ্ছিল। তো এতে সে আমাকে পচারছি ডেট কেবে এখন পাস করা, দেখুন পাস কেবে করা হল, যেটা কি 26 নভেম্বর 1949 1949 পাস করা হয়েছিল। ঠিক আছে, তো এখন টিকি খালি মনে রাখুন। নেক্সট হচ্ছে দেখুন, দ্য পাওয়ার টু ডিসাইড ইন ইলেকশন পিটিশন ইজ ভেস্টেড ইন দ্য ড্যাশ। এতে সে কম কই দেখুন, কাহা পাখে পাওয়ার অছি, যেটা কি গোটে ইলেকশন পিটিশন কু সে পুঁ কম করে পারিব, গোটে ভেস্ট করে পারিব, তা মানে ইলেকশন পিটিশন মানে কম দেখুন, মনে করুন গোটে কিছু ইলেকশন হল, তো ইলেকশনরে ধরুন জন ব্যক্তি এ জিতিগলা, তো এতে বি বি এতে সে ইলেকশন লড়িলা, বাট বি হারি গলা, মনে করুন এ জিতিগলা। ঠিক আছে, তো দেখুন এই টাইম যদি বি দেখিলা কি কিছু গোটে সে ম্যানিপুলেট করে দিয়েছে ভোট ভোট মেসিন্রে কিংবা ইভিএম মেসিন্রে, তো এই টাইম্রে ইয়ে কম করবে, ধর গোটে কিছু ক্যাস কলা ইয়া না কি সেমানে ভোটিং মেসিন্রে কিছু প্রবলেম করছেন কিংবা কিছু এপট সেপট করছেন, যাহাফলে ইয়ে জিতি যাইছে, ইয়ে যদি তা এগেনস্টরে কিছু বি নেই ইলেকশন পিটিশন গোটে
କ'ଣ କରି ଜାରି କରିବ, ତ ଏଇଟାକୁ ସିଏ ନେଇକି କେଉଁଠି ପହଞ୍ଚିବ, ଯେଉଁଟାକି ହାଇକୋର୍ଟରେ ପହଞ୍ଚିବ, ତ ହାଇକୋର୍ଟ ଯଦି ଚାହିଁବ ଏହାକୁ କ'ଣ କରିପାରିବ, ଠିକ୍ ଅଛି, ତାହେଲେ ତାକୁ ଯାଞ୍ଚ କରାଯାଉ ବା ତାକୁ ଇନକ୍ୱାରି କରାଯାଉ ବୋଲି ସିଏ ପରମିସନ୍ ଦେଇପାରିବ। ତ ପରମିସନ୍ ଥରେ ଦେଲା ପରେ ଯାଇକି ଯାଞ୍ଚ କରାଯିବ, ନହେଲେ ଗୋଟେ ଇଲେକ୍ସନ୍ ପିଟିସନ୍କୁ କ'ଣ କରାଯିବନି, ଯାଞ୍ଚ କରାଯାଇପାରିବ ନାହିଁ, ଠିକ୍ ଅଛି। ତ ସେଥିପାଇଁ କାହା ପାଖରେ ପାୱାର ଅଛି, ଯେଉଁଟାକି ହାଇକୋର୍ଟ, ହାଇକୋର୍ଟ ସମସ୍ତ ଷ୍ଟେଟ୍ରେ ଗୋଟେ ରହିଛି ହାଇକୋର୍ଟ, ତ ସମସ୍ତ ହାଇକୋର୍ଟରେ ଏହାର ପାୱାର ରହିଛି, ଏକଥା ହେଲା। ତାପରେ ନେକ୍ସଟ ଆମେ ଦେଖିନେବା 5 ନମ୍ବର, ଏଥିରେ କ'ଣ ଆସିଥିଲା କ୍ୱେଶ୍ଚନ, ଏ ଯେହେତୁ ରହିଛି ଯେଉଁଟାକି 5 ନମ୍ବର, ଦା 1857 ମ୍ୟୁଟିନି ଫେଲ୍ଡ ମେନ୍ଲି ବିକଜ୍ ଅଫ୍ ଡ୍ୟାସ୍, ଏ ଯେଉଁ ରହିଥିଲା 1857ରେ ହୋଇଥିଲା ମ୍ୟୁଟିନି। ମ୍ୟୁଟିନି କ'ଣ ହେଇଥିଲା ଦେଖନ୍ତୁ, ମ୍ୟୁଟିନି ଗୋଟେ କ'ଣ, ଗୋଟେ ସିପାହୀ ବିଦ୍ରୋହ ଯାହା କୁହାଯାଇଥାଏ, ତ ଏଇଟା ଫେଲ୍ କ'ଣ ପାଇଁ ହେଲା, କ'ଣ ପାଇଁ ଅସଫଳ ହେଲା, ଦେଖନ୍ତୁ ଏଇଟା ରାଇଟ୍ ଆନ୍ସର୍ ଏ ହେଇଯିବ, ଅଫ୍ ଲ୍ୟାକ୍ ଅଫ୍ ପ୍ଲାନିଂ ଆଣ୍ଡ ଲିଡରସିପ୍, ତ ସେଥିରେ ପ୍ଲାନିଂ କିଛି କାମ କଲାନି, ତା ସହିତ ଲିଡରସିପ୍ କେହି ଭଲ ଭାବରେ ନେଇପାରିଲେନି, ଠିକ୍ ଅଛି, ଯେଉଁ ସିପାହୀ ବିଦ୍ରୋହ ହେଇଥିଲା 1857ରେ, ତ ଏଇଥିପାଇଁ ଫେଲ୍ ହେଇଗଲା ସେ ମିଶନ, ଇଏ ଥିଲା। ତ ଏଇଟା କାହା ବିରୁଦ୍ଧରେ ହେଇଥିଲା, ଯେଉଁଟାକି ବ୍ରିଟିଶ, ବ୍ରିଟିଶ ଇଣ୍ଡିଆ ବା ବ୍ରିଟିଶ ରୁଲ୍ ବିରୁଦ୍ଧରେ ହେଇଥିଲା, ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ରହିଛି, ଦେଖନ୍ତୁ ରହିଛି ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି 6 ନମ୍ବର, ଦ ଷ୍ଟୋରି ଅଫ୍ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଇଜ୍ ଅଟୋବାୟୋଗ୍ରାଫି ଅଫ୍ ଡ୍ୟାସ୍, ଇଏ ଦେଖନ୍ତୁ ଏଇ ଯେଉଁ ରହିଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ତ ଏଇଟା ଗୋଟେ ବୁକ୍, ଏଇ ବୁକ୍ରେ କାହାର ଅଟୋବାୟୋଗ୍ରାଫି ରହିଛି, ଯେଉଁଟାକି ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଆମ ବାପୁଜୀ ବା ଆମ ଗାନ୍ଧୀଙ୍କର ରହିଛି ଅଟୋବାୟୋଗ୍ରାଫି, ତ ଏଇଟାକୁ ଏଇଟାକୁ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଦେଖନ୍ତୁ ତାର ଅଟୋବାୟୋଗ୍ରାଫି ରହିଥିଲା, ଯେଉଁଟାକି ତାର ଚାଇଲ୍ଡହୁଡ଼, ମହାତ୍ମା ଗାନ୍ଧୀଙ୍କର ଚାଇଲ୍ଡହୁଡ଼ ପାଖରୁ ଯେଉଁଟାକି 1921 ଚାଇଲ୍ଡହୁଡ଼ରୁ 1921 ମସିହା ପର୍ଯ୍ୟନ୍ତ ଯାହା ଯାହା ଘଟି ଯାଇଥିଲା ତାଙ୍କ ଜୀବନରେ, ତ ସେସବୁ ଗୁଡ଼ିକ ଏଇଥିରେ ହିଁ ମେନସନ୍ କରାଯାଇଥିଲା, ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ଏଇଟା ଗୋଟେ ଥିଲା ବାୟୋଗ୍ରାଫି ବହି, ଇଏ ଥିଲା। ତାପରେ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହୁଛି ଏଥିରେ, ଇଏ ଦେଖନ୍ତୁ ରହିଛି ଦ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏ କ୍ୟାପିଟାଲିଷ୍ଟିକ୍ ଇକୋନୋମି ଇଜ୍ ଡ୍ୟାସ୍, ଏଥିରେ ସେ ପଚାରିଛି, ତ ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍, ଦେଖନ୍ତୁ ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ଡି, ଦ ପ୍ରାଇଭେଟ୍ ଓନରସିପ୍ ଅଫ୍ ଦ ମିନ୍ସ ଅଫ୍ ପ୍ରଡକ୍ସନ୍, ଠିକ୍ ଅଛି। ତ ଦେଖନ୍ତୁ ଏଇ ଯେଉଁ ରହିଛି ଇକୋନୋମି, ତ ଏଥିରେ କ'ଣ ପଚାରୁଛନ୍ତି, ଦେଖନ୍ତୁ ଏଇ ଯେଉଁ ଗୋଟେ ଇକୋନୋମିରେ ତାର 2-3ଟା ରହିଥାଏ, କ'ଣ ରହିଥାଏ ମେନ୍ଲି ବ୍ରାଞ୍ଚ ରହିଥାଏ, ତ ସେଇ ଭିତରୁ ଏହା ଗୋଟେ ବ୍ରାଞ୍ଚ ରହିଛି ଯେଉଁଟାକି ଦ ପ୍ରାଇଭେଟ୍ ଓନରସିପ୍ ଅଫ୍ ଦ ମିନ୍ସ ଅଫ୍ ଦ ପ୍ରଡକ୍ସନ୍, ତ ଇଏ ଆସିଲା ଏହାର ରାଇଟ୍ ଆନ୍ସର୍, ତ ବେସିକ୍ ଜିନିଷ ଏଥିରେ ମେନସନ୍ କରାଯାଇଛି ଇକୋନୋମି ଉପରେ। ନେକ୍ସଟ ହେଉଛି ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଟ୍ୟାକ୍ସେସ୍ ଇଜ୍ ନଟ୍ ଏ ଡାଇରେକ୍ଟ ଟ୍ୟାକ୍ସ, ଏଥିରେ ପଚାରୁଛି ଏ ଭିତରୁ କେଉଁଟା ଗୋଟେ ଡାଇରେକ୍ଟ ଟ୍ୟାକ୍ସ ନୁହେଁ, ଆଉ ସେଇଟା କ'ଣ ହେଇଯିବ ତାହେଲେ ଇନଡାଇରେକ୍ଟ ଟ୍ୟାକ୍ସ, ତ ତାହେଲେ ଆମକୁ ବାହାର କରିବା ପାଇଁ ପଡ଼ିବ ଏ ଭିତରୁ କେଉଁଟା ଇନଡାଇରେକ୍ଟ ଟ୍ୟାକ୍ସ, ଏଥିରେ ଦେଖନ୍ତୁ କେଉଁଟା ହେଇଯିବ ଇନଡାଇରେକ୍ଟ ଟ୍ୟାକ୍ସ, ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଏ ସେଲ୍ସ ଟ୍ୟାକ୍ସ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ମୁଁ ଆପଣଙ୍କୁ ବୁଝି ଦେଉଛି କେଉଁଟା ଡାଇରେକ୍ଟ ଆଉ କେଉଁଟା ଇନଡାଇରେକ୍ଟ, ମାନେ ଡାଇରେକ୍ଟ ଟ୍ୟାକ୍ସ କାହାକୁ କୁହାଯାଏ, ଇନଡାଇରେକ୍ଟ ଟ୍ୟାକ୍ସ କାହାକୁ କୁହାଯାଏ, ଦେଖନ୍ତୁ ଡାଇରେକ୍ଟ ଟ୍ୟାକ୍ସ ଗୁଡ଼ାକ ଯେଉଁଗୁଡ଼ିକ ଆପଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି, ଯେମିତି ଇନକମ୍ ଟ୍ୟାକ୍ସ, ତ ଆପଣଙ୍କର ଇନକମ୍ ଟ୍ୟାକ୍ସ ମନେ କରନ୍ତୁ ଆପଣ 2.5 ଲକ୍ଷରୁ ଅଧିକ ଆର୍ନିଂ କରୁଛନ୍ତି, ତ ଏବେ ରହିଛି 2.5 ଲକ୍ଷରୁ ଯିଏ ଅଧିକ ଆର୍ନିଂ କରିବ ମାନେ ବର୍ଷକୁ, ତ ତାହେଲେ ତାକୁ କ'ଣ ମିଳିବ, ତାକୁ ମାନେ ଇନକମ୍ ଟ୍ୟାକ୍ସ ତାକୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି, ଇଏ ଅଛି। ତା ସହିତ ଦେଖନ୍ତୁ ଏଇଟା ଗୋଟେ ଇନକମ୍ ଟ୍ୟାକ୍ସ ଆସିଗଲା ତା'ର, କ'ଣ ଯେଉଁଟାକି ଡାଇରେକ୍ଟ ଟ୍ୟାକ୍ସ, ତ ଏଥିରେ ଯଦି ଦେଖିବା ଇନଡାଇରେକ୍ଟ ଟ୍ୟାକ୍ସ ଗୁଡ଼ାକ ଯେଉଁଗୁଡ଼ାକୁ ସିଏ ଇନଡାଇରେକ୍ଟଲି ନେଉଛି ଆପଣଙ୍କ ପାଖରୁ, କେମିତି ଦେଖନ୍ତୁ ଗୋଟେ ଯେତେବେଳେ ପ୍ରଡ଼କ୍ଟ ଆସୁଛି ଆପଣଙ୍କ ପାଖକୁ, ମନେ କରନ୍ତୁ ଆସୁଛି ବିସ୍କୁଟ ଗୋଟେ, ବିସ୍କୁଟରେ କ'ଣ କ'ଣ ସବୁ ଟ୍ୟାକ୍ସ ଲାଗୁଛି ଆପଣ ତ ଜାଣିଥିବେ, ଯେଉଁଟା GST ମନେ କରନ୍ତୁ ଏବେ ଲାଗୁଛି GST, ତ GST ସିଏ କାହା ପାଖରୁ ନେଉଛି, ଦେଖନ୍ତୁ ଟ୍ୟାକ୍ସଟା କାହା ପାଖରୁ ନେଉଛି, ସିଏ ତା ଯେଉଁ କମ୍ପାନୀବାଲା ପାଖରୁ ନେଉଛି, ବିସ୍କୁଟ କମ୍ପାନୀବାଲା ପାଖରୁ ସିଏ ନେଉଛି GST ଟ୍ୟାକ୍ସ ନେଉଛି, ତ ପୁଣି ସେଇ ଯେଉଁ ବିସ୍କୁଟର ରେଟ୍ ଅଛି ଯେତିକି, ତା ଅରିଜିନାଲ ରେଟ୍ ଯେତିକି, ସେଥିରେ ପୁଣି ସେ GST ମିଶାଇ ଦେଉଛି କିଏ, ଦୋକାନୀବାଲା ବା କମ୍ପାନୀବାଲା, ତ ତାପରେ ସିଏ ଆପଣଙ୍କୁ ଦେଉଛି, ଆପଣ ହେଲେ କଷ୍ଟମର, ତ କଷ୍ଟମର ପାଖରୁ ଯେତେବେଳେ ଯାଉଛି ପଇସାଟା, ସେଇଟା ଟ୍ୟାକ୍ସ ଆକାରରେ ଯାଉଛି କାହା ପାଖକୁ, ଦୋକାନୀବାଲା ପାଖକୁ, ଦୋକାନୀବାଲା ପାଖକୁ ଯାଉଛି କାହା ପାଖକୁ, କମ୍ପାନୀବାଲା ପାଖକୁ, କମ୍ପାନୀବାଲା ପାଖକୁ ଯାଉଛି ପାଖରୁ ଯାଉଛି ଗଭର୍ଣ୍ଣମେଣ୍ଟ ପାଖକୁ, ତ କେତେ ଇନଡାଇରେକ୍ଟ ଆପଣ ଜାଣିପାରୁଥିବେ, ତ ସେଇଥିପାଇଁ ସେଲ୍ ଟ୍ୟାକ୍ସଟା ହେଇଗଲା କ'ଣ, ଯେଉଁଟାକି ଇନଡାଇରେକ୍ଟ ଟ୍ୟାକ୍ସ, ଆଉ ଡାଇରେକ୍ଟ ଟ୍ୟାକ୍ସ ଏଗୁଡ଼ିକ ସବୁ ହେଇଯିବ, ଯେଉଁଟାକ ଗିଫ୍ଟ ଟ୍ୟାକ୍ସ, ତା ସହିତ ରହିଛି ଇଷ୍ଟେଟ୍ ଟ୍ୟାକ୍ସ ହେଇଗଲା, ୱେଲ୍ଥ ଟ୍ୟାକ୍ସ ହେଇଗଲା, ଏଗୁଡ଼ିକ ସବୁ କ'ଣ, ଏ 3ଟା ହେଇଗଲା ଗୋଟେ ଗୋଟେ, ଡାଇରେକ୍ଟ ଟ୍ୟାକ୍ସ ଆଉ ସେଲ୍ସ ଟ୍ୟାକ୍ସ ହେଇଯିବ ଇନଡାଇରେକ୍ଟ ଟ୍ୟାକ୍ସ। ନେକ୍ସଟ ହେଉଛି 9 ନମ୍ବର, ଏଥିରେ କ'ଣ ପଚାରି ଦେଖନ୍ତୁ, UNDP ପ୍ରିପେୟାର୍ସ, ତ ଏଟାର ରାଇଟ୍ ଆନ୍ସର୍ ମୁଁ ଜାଣିପାରିଲିନି, ଯଦି ଆପଣମାନେ ଜାଣିଛନ୍ତି ଏହାର ଆନ୍ସର୍ ମୋତେ ଜଣାଇ ଦିଅନ୍ତୁ, ତ 25ରୁ ମାନେ 24ଟି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ପାଇଯାଇଛି, ବଟ୍ ଏଟାର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଜାଣିପାରିଲିନି, ତ ସେଥିପାଇଁ ସରି। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ, ନେକ୍ସଟ ହେଉଛି ଫିଜିକାଲ୍ ପଲିସି ରେଫର୍ସ ଟୁ ଡ୍ୟାସ୍, ଇଏ ଦେଖନ୍ତୁ ଆମର ଯେଉଁ ରହିଛି ଇଣ୍ଡିଆର କେତେଟା ପଲିସି ରହିଛି ଦେଖନ୍ତୁ, ଯଦି ଦେଖିବା ଆପଣ ରେଭିନ୍ୟୁକୁ ନେଇକି ଟୋଟାଲ 2ଟା ପଲିସି ରହିଛି, ଗୋଟେ ହେଲା ଫିଜିକାଲ୍ ପଲିସି ଆଉ ଗୋଟେ ହେଲା ମୋନିଟାରୀ ପଲିସି, ଠିକ୍ ଅଛି। ଦେଖନ୍ତୁ ଫିଜିକାଲ୍ ପଲିସି କାହା କେଉଁଟା, ଯେଉଁ ପଲିସି
ଯେଉଁ ପଲିସି କିଏ କରିଥାଏ, ଗଭର୍ଣ୍ଣମେଣ୍ଟ କରିଥାଏ, ତ ସେଇଟା ଆସିଯିବ ଫିସ୍କାଲ ପଲିସି। ଆଉ ଯେଉଁ ପଲିସି ବା ନିୟମ କିଏ କରିଥାଏ, ଆର୍ବିଆଇ କରିଥାଏ, ଆର୍ବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଥାଏ, ତ ସେଇଟା ହେଇଯିବ ମୋନିଟାରୀ ପଲିସି। ତ ଇଏ ଭିତରେ ଏହା ଦୁଇଟା ଭିତରେ ଆପଣମାନେ ଡିଫରେନ୍ସ ନିହାତି ଜାଣିବା ଦରକାର, ଠିକ୍ ଅଛି। ଏଥିରେ କ୍ୱେଶ୍ଚିନ୍ ବି ଆପଣଙ୍କୁ ସେ ପଚାରି ଦେଇପାରେ। ତାପରେ ହେଉଛି ଫିସ୍କାଲ ପଲିସି ରିଫର୍ସ ଟୁ ଡ୍ୟାସ୍, ଏଥିରେ ପଚାରୁଛି। ତା'ମାନେ ଦେଖନ୍ତୁ ଫିସ୍କାଲ ପଲିସି କାହାକୁ କାହାକୁ ରେଫର୍ସ କରିଥାଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଟ୍ୟାକ୍ସ, ଟ୍ୟାକ୍ସ ଯାହା ସେ ଲଗାଉଛି ତ ସେଇଟା ଉପରେ ରେଫର୍ସ କରୁଛି, ଯେଉଁଟାକି ଫିସ୍କାଲ ପଲିସି। ତା ସହିତ ଆଉ କ'ଣ ରହିଛି, ଯଦି ସବୁ ଏକ୍ସପେଣ୍ଡିଚର୍ କରୁଛୁ, ମାନେ କିଛି ଜିନିଷ ଧରନ୍ତୁ କିଣାକିଣି କରୁଛୁ ବାହାରୁ, ତ ସେଇଟା ଆସିଯିବ ଫିସ୍କାଲ ପଲିସିରେ। ତ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ହିଁ କରୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ତା'ପରେ ଆଉ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି ବୋରୋଇଂ କରୁଛି, ମାନେ କିଛି ଲୋନ୍ ନେଉଛି ବାହାରୁ, ବାହାର ଦେଶରୁ, ତ ସେଗୁଡ଼ା ସବୁ କିଏ କରୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହିଁ କରୁଛି। ଏଗୁଡ଼ିକ ସବୁ ଆସିଥିବ କେଉଁଥିରେ, ଫିସ୍କାଲ ପଲିସିରେ। ତ ଏଇ ତିନିଟା ଏକ ଥିଲା ଅପସନ୍ରେ, ବଟ୍ ଏ ଯେଉଁ ବହିରେ ମୁଁ ଫଟୋ ଉଠେଇ ନେଇ ଆସିଛି, ତ ଏଇଟାରେ ଅପସନ୍ ନାହିଁ, ଠିକ୍ ଅଛି। ତ ଏଥିରେ ମାନେ ସେ ଅପସନ୍ ଦେଇନି, ବଟ୍ ଏଥିରେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ରେ ଅପସନ୍ ରହିବ। ତ ଇଏ ଥିଲା ଯେଉଁଟାକି ଫିସ୍କାଲ ପଲିସି ଆଉ ମନିଟାରୀ ପଲିସି ଭିତରେ ଆମେ ଡିଫରେନ୍ସ ଜାଣିଗଲୁ। ତ ନେକ୍ସଟ ହେଉଛି 11 ନମ୍ବର, ଏଥିରେ କ'ଣ ରହିଛି, ପବ୍ଲିକ୍ ଓପିନିଅନ୍ ଗେଟ୍ସ ଏନ୍ ଅଥରିଟେଟିଭ୍ ଏକ୍ସପ୍ରେସନ୍ ଇନ୍ ଏ ଡେମୋକ୍ରାସି ଥ୍ରୋ ଡ୍ୟାସ୍। ଏଥିରେ ସେ ପଚାରୁଛି ଦେଖନ୍ତୁ, ଏ ଯେଉଁ ରହିଛି ପବ୍ଲିକ୍ ଓପିନିଅନ୍, ମାନେ ଲୋକମାନଙ୍କର ମତ କେମିତି ଗୋଟେ ଅଥରିଟେଟିଭ୍ ଏକ୍ସପ୍ରେସନ୍ ଦେଇଥାଏ, ତା ମାନେ ଯେମିତି ଗୋଟେ ଶାସନ ମାନେ ଶାସିତ ଓପିନିଅନ୍ ଗୋଟେ ଦେଇଥାଏ, ଠିକ୍ ଅଛି। ମାନେ ପବ୍ଲିକ୍ ଯାହା କହିବେ, ଗୋଟେ କଣ୍ଟ୍ରିର ଡେମୋକ୍ରାସି ତାହା କହିବ, ତ ଏଇଟା କାହା ଥ୍ରୋରେ ହେଇଥାଏ, ପାର୍ଲିଆମେଣ୍ଟ ଥ୍ରୋରେ ହେଇଥାଏ। ପାର୍ଲିଆମେଣ୍ଟର ମେମ୍ବର ମାନେ କାହା ଦ୍ୱାରା ଇଲେକ୍ଟେଡ଼୍ ହେଇଥାନ୍ତି, ଅଭିୟସ୍ଲି ପବ୍ଲିକ୍ ମାନଙ୍କ ଦ୍ୱାରା ଇଲେକ୍ଟେଡ଼୍ ହେଇଥାନ୍ତି। ତ ପବ୍ଲିକ୍ ଯାହାକୁ ଚାହିଁବ, ଯିଏ ଭଲ କାମ କରିବ ତ ତାଙ୍କୁ ହିଁ ଦେବେ ପବ୍ଲିକ୍, ହଁ କି ନାହିଁ, ଯିଏ ଭଲ କାମ କରିବେ। ତ କହିବା ପାଇଁ ଗଲା ପାର୍ଲିଆମେଣ୍ଟଟି କାହାର, ପବ୍ଲିକଙ୍କର। ତ ସେଥିପାଇଁ ଏ ପାର୍ଲିଆମେଣ୍ଟ ଥ୍ରୋରେ ପବ୍ଲିକର ଓପିନିଅନ୍ ଯାଇଥାଏ କେଉଁଠିକୁ, ଯେଉଁଟାକି ଗୋଟେ ଡେମୋକ୍ରେସିକୁ, ଓକେ, ବା ଗୋଟେ ଗଣତନ୍ତ୍ର କଣ୍ଟ୍ରିକୁ ପାଖକୁ ଯାଇଥାଏ। ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। ଇଏ ରହିଛି ଦେଖନ୍ତୁ, ହ୍ୱିଚ୍ ଅନ୍ ଦ ଫଲୋଇଂ ଇଜ୍ ନଟ୍ ଏ ଡିଟରମାଇନ୍ ଫ୍ୟାକ୍ଟର ଅଫ୍ ଏ କଣ୍ଟ୍ରିଜ୍ ଫରେନ୍ ପଲିସି, ଯେଉଁ ରହିଛି ବୈଦେଶିକ ନୀତି, ତ ଏ ଭିତରୁ କେଉଁଟା ଗୋଟେ ଡିଟରମାଇନ୍ ଫ୍ୟାକ୍ଟର ନୁହେଁ, ତା ମାନେ ନିର୍ଦ୍ଧାରିତ ଫ୍ୟାକ୍ଟର ନୁହେଁ, ଏକଥା ସିଏ ପଚାରିଛି। ତ ଦେଖିନେବା ଏଥିରେ ହେଉଛି କଲଚର କଣ୍ଡିସନ୍, ତା'ପରେ ହେଉଛି ରିଲିଜନ୍ କଣ୍ଡିସନ୍, ତ ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ, ଏଗୁଡ଼ିକ ସବୁ ଗୋଟେ ଗୋଟେ ଆସୁଛି ଫରେନ୍ ପଲିସି ଭିତରେ, ଠିକ୍ ଅଛି। ତ ଆଉ ଦେଖିନେବା ଆଉ କ'ଣ କ'ଣ ସବୁ ଦେଖନ୍ତୁ, ଇଏ ରହିଛି ନ୍ୟାସନାଲ୍ ଇଣ୍ଟରେଷ୍ଟ, ତ ଆପଣ ଯଦି ଚାହୁଁଛନ୍ତି ନ୍ୟାସନାଲ୍ ଇଣ୍ଟରେଷ୍ଟ ମାନେ କେଉଁ ଦେଶର ନ୍ୟାସନାଲିଟି ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତ ତାହା ବି ଆପଣ କରିପାରିବେ, ଠିକ୍ ଅଛି। ତ ସେଥିରେ ରହିଛି କଲଚରାଲ, କେଉଁ କଲଚର ଭିତରେ ଆପଣ ଯାଉଛନ୍ତି, ସେଥିରେ ବି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଆମ ଇଣ୍ଡିଆର, ଆମ ଇଣ୍ଡିଆ କଥା ମୁଁ କହୁଛି, ତ ବାହାର ଦେଶରେ ଥାଇପାରେ, ତ କଲଚର ଭିତରେ ବି କିଛି ନାହିଁ। ତ ତା'ପରେ ରିଲିଜନ୍, ଯଦି ଆପଣମାନେ ମୁସଲିମ୍ ହେବା ପାଇଁ ଚାହୁଁଛନ୍ତି ମୁସଲିମ୍ ବି ହେଇପାରିବେ, ତା'ପରେ ବୁଦ୍ଧିଜିମ୍ ଚାହୁଁଛନ୍ତି ବୁଦ୍ଧିଜିମ୍ ବି ହେଇପାରିବେ, ଆପଣଙ୍କ ମାନେ ଆପଣଙ୍କ ରିଲିଜନ୍ ଟ୍ରାନ୍ସଫର୍ କରିପାରିବେ ହିନ୍ଦୁରୁ ମୁସଲିମ୍ ବୁଦ୍ଧିଜିମ୍, ଯେକୌଣସି ରିଲିଜନ୍ ଆପଣ ଗ୍ରହଣ କରିପାରିବେ। ତ ତା'ପରେ ହେଉଛି ଦେଖନ୍ତୁ ଇଣ୍ଟର ଡିପେଣ୍ଡିସ୍, ତ ଇଏ ଏଇଟା ଆମ ଇଏରେ ନାହିଁ, ଠିକ୍ ଅଛି, ଆମ ଫରେନ୍ ପଲିସିରେ ନାହିଁ, ବଟ୍ ଏଗୁଡ଼ି ସବୁ ରହିଛି, ଏଗୁଡ଼ି ସବୁ ଠିକ୍ ଅଛି, ଏ ବି ସି ରହିଛି, ବଟ୍ ଡିଟା ନୁହେଁ। ଇଏ ଥିଲା। ଆଉ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଆସିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଏଥିରେ ଦେଇଛି ଦେଖନ୍ତୁ, ହ୍ୱାଟ୍ ଇଜ୍ ଦ କ୍ୟାପିଟାଲ୍ ଅଫ୍ ହିମାଚଳ ପ୍ରଦେଶ, ତ ହିମାଚଳ ପ୍ରଦେଶର କ୍ୟାପିଟାଲ୍ କ'ଣ, ଯେଉଁଟାକି ସିମ୍ଲା, ସିମ୍ଲା ହେଇଗଲା ତା'ର କ୍ୟାପିଟାଲ୍, ଯେଉଁଟାକି ମାନେ ରାଜଧାନୀ ହିମାଚଳ ପ୍ରଦେଶର। ନେକ୍ସଟ ହେଉଛି ଦେଖନ୍ତୁ, ଏଥିରେ ଟାଇଡ୍ସ ଇନ୍ ଦ ସି ହ୍ୟାଭ୍ ଷ୍ଟୋର୍ ଇନ୍ ଦେମ୍ ଡ୍ୟାସ୍ ପଚାରୁଛି, ତା ମାନେ କ'ଣ ଦେଖନ୍ତୁ, ଏଥିରେ ସେ କହିଛି ଆମ ଯେଉଁ ସମୁଦ୍ର ଗୁଡ଼ିକରେ କ'ଣ ରହିଥାଏ, ଟାଇଡ୍ ରହିଥାଏ, ଟାଇଡ୍ ମାନେ ଜୁଆର, ଜୁଆର ଯେଉଁ ଆସିଥାଏ ସେଇ ଜୁଆର ଭିତରେ କ'ଣ କ'ଣ ଶକ୍ତି ରହିଥାଏ, ଦେଖନ୍ତୁ ଏ ଭିତରେ କ'ଣଟା ହେଇଯିବ ରାଇଟ୍ ଆନ୍ସର୍, ଏଥିରେ ତ ଅପସନ୍ ନାହିଁ, ତ ୟା ଭିତରେ ରାଇଟ୍ ଆନ୍ସର୍ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, ହାଇଡ୍ରୋଲିକ୍ ଏନର୍ଜି ଅଛି ସେ ଭିତରେ, ତା ସହିତ ରହିଛି ପଟେନ୍ସିଆଲ୍ ଏନର୍ଜି, ତା ସହିତ କ'ଣ ରହିଛି ଦେଖନ୍ତୁ, ଆଉ ରହିଛି କାଇନେଟିକ୍ ଏନର୍ଜି, ଠିକ୍ ଅଛି, କାଇନେଟିକ୍ ଏନର୍ଜି ହେଇଯିବ ଗତିଜ ଶକ୍ତି, ପଟେନ୍ସିଆଲ୍ ଏନର୍ଜି ହେଇଯିବ ସ୍ଥିତିଜ ଶକ୍ତି, ତା'ପରେ ହାଇଡ୍ରୋଲିକ୍ ଏନର୍ଜି ହେଇଯିବ ଯେଉଁଟାକି ଜଳଜ ଶକ୍ତି, ସରି ଜଳଜ ଶକ୍ତି ନୁହେଁ, ଜଳଶକ୍ତି ଯେଉଁଟା କୁହାଯାଏ ବା ୱାଟର୍ ଏନର୍ଜି ଯାହା କୁହାଯାଇଥାଏ, ଠିକ୍ ଅଛି, ହାଇଡ୍ରୋଲିକ୍ ଏନର୍ଜି। ତ ଏଇ ତିନିଟାକୁ ମିଶାଇ ଦେଲେ କ'ଣ ହେଇଯାଉଛି, ଯେଉଁଟାକି ଟାଇଡ୍ ଆସିଯାଉଛି, ତ ଇଏ ହେଇଯିବ ଏଇ ତିନିଟା ଯାକ ଏଇ ଭିତରେ ରହିଛନ୍ତି, ଠିକ୍ ଅଛି, ହାଇଡ୍ରୋଲିକ୍ ଏନର୍ଜି, ପଟେନ୍ସିଆଲ୍ ଏନର୍ଜି, କାଇନେଟିକ୍ ଏନର୍ଜି, ଇଏ ହେଇଯିବ। ତ ତା'ପରେ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଆସିଥିଲା ଏଥିରେ, ଏଥିରେ ହେଉଛି ଦେଖନ୍ତୁ, ଡେଲିଭରି ଅଫ୍ ଏ ଡେଭଲପ୍ ଫେଟସ୍ ଇଜ୍ ସାଇଣ୍ଟିଫିକାଲି କଲ୍ଡ ଏଜ୍ ଡ୍ୟାସ୍, ତ ଏଥିରେ ଦେଖନ୍ତୁ ଯେଉଁ ଡେଭଲପ୍ ଫେଟସ୍, ଗୋଟେ ଭ୍ରୂଣ, ଗୋଟେ ଡେଭଲପ୍ ହେଇସାରିଥିବା ଭ୍ରୂଣର ତା'ର ଡେଲିଭରି ଯେତେବେଳେ ହେଇଥାଏ, ତ ତାକୁ ସାଇଣ୍ଟିଫିକାଲି କ'ଣ କୁହାଯାଏ, ତା ମାନେ ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ ତ ତାକୁ ସାଇଣ୍ଟିଫିକାଲି କ'ଣ କୁହାଯାଏ, ତ ସେଇଟାକୁ ସାଇଣ୍ଟିଫିକାଲି କ'ଣ କୁହାଯାଏ ଦେଖନ୍ତୁ, ଯେଉଁଟାକି ପାର୍ଟ୍ୟୁସନ୍, ପାର୍ଟ୍ୟୁସନ୍ ହିଁ ତାକୁ କୁହାଯାଇଥାଏ। ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଦେଖନ୍ତୁ, ଥାଇରୋକ୍ସିନ୍ ହରମୋନ୍ ଇଜ୍ ସିକ୍ରେଟେଡ୍ ବାଏ ହ୍ୱିଚ୍ ଗ୍ଲାଣ୍ଡ, ଯେଉଁଟାକି ଥାଇରଏଡ଼୍ ଗ୍ଲାଣ୍ଡରୁ ଥାଇରୋକ୍ସିନ୍ ହରମୋନ୍ ହିଁ ସିକ୍ରେଟ୍ ହେଇଥାଏ। ନେକ୍ସଟ ହେଉଛି ଦ ଡାଇଜେଷ୍ଟିଭ୍ ଜୁସ୍ ହ୍ୱିଚ୍ ହାଜ୍ ନୋ ଏନ୍ଜାଇମ୍, ଏମିତି ଗୋଟେ ଡାଇଜେଷ୍ଟିଭ୍ ଜୁସ୍ ରହିଛି ବା ଡାଇଜେଷ୍ଟିଭ୍ ରସ ରହିଛି ଆମ ବଡ଼ିରେ, ଯେଉଁଥିରେ କି କିଛି ଏନ୍ଜାଇମ୍ ନଥାଏ, ସେଇଟା କ'ଣ ହେଇଯିବ, ଯେଉଁଟାକି ବାଇଲ୍ ଜୁସ୍ ହେଇଯିବ, ଜୁସ୍ ମାନେ କ'ଣ ରସ, ଯେମିତି ଏଇ ରସରେ
କୌଣସି ଏନ୍ଜାଇମ୍ ନଥାଏ, ବଟ୍ ଇଏ ହଜମ କରିବାରେ ସାହାଯ୍ୟ କରିଥାଏ ଆମ ଖାଦ୍ୟକୁ, ଠିକ୍ ଅଛି, ଆମେ ଯାହା ବି ଖାଇଥାଉ। ନେକ୍ସଟ ନେକ୍ସଟ ଆମେ ଦେଖିନେବା, ଦେଖନ୍ତୁ ରହିଛି ଯେଉଁଟାକି ଏନ୍ ଏସେନ୍ସିଆଲ ଫିଚର ଅଫ୍ ଦ ସିଡ୍ ଜର୍ମିନେସନ ଇଜ୍ ଦ ପ୍ରେଜେନ୍ସ ଅଫ୍ ଡେସ୍। ଏଥିରେ ସେ କ'ଣ ପଚାରେ, ଦେଖନ୍ତୁ ମାନେ କାହା ଉପସ୍ଥିତିରେ ସିଡ୍ ଗୋଟେ କ'ଣ ବିକଶିତ ହେଇଥାଏ ବା ଜର୍ମିନେଟ୍ ହେଇଥାଏ, କାହା ଉପସ୍ଥିତିରେ, ଯେଉଁଟାକି ୱାଟର। ତ ଏଥିରେ ସ୍ପେଲିଂ ଟିକେ ମିସ୍ ରହିଛି, ଯେଉଁଟାକି ୱାଟର ହେଇଯିବ, WTR। ୱାଟର ଉପସ୍ଥିତିରେ କ'ଣ ହେଇଥାଏ, ଗୋଟେ ସିଡ୍ ବା ମଞ୍ଜିର ବିକଶିତ ହୋଇଥାଏ, ମଞ୍ଜିରୁ କ'ଣ ହୋଇଥାଏ, ଗଜା ହୋଇଥାଏ, ଗଜାରୁ ବଡ଼ ଗଛ ହୋଇଥାଏ। ଇଏ ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର। ତ ଆଉ ନେକ୍ସଟ ଦେଖିବା ଆଉ କ'ଣ ରହୁଛି, ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି ପ୍ଲାଣ୍ଟସ ଦେଟ୍ ଗ୍ରୋ ଅନ୍ ଷ୍ଟୋନ୍ ଆଣ୍ଡ ରକ୍। ଏଥିରେ ରହିଛି ଦେଖନ୍ତୁ ଯେଉଁ ଷ୍ଟୋନ୍, ଯେଉଁ ପ୍ଲାଣ୍ଟ, ଷ୍ଟୋନ୍ ଆଉ ରକ୍। ଷ୍ଟୋନ୍ ମାନେ କ'ଣ, ଷ୍ଟୋନ୍ ମାନେ ହେଲା ପଥର, ଆଉ ରକ୍ ମାନେ ହେଲା ଯେଉଁଟାକି ବଡ଼ ବଡ଼ ଶିଳା, ବଡ଼ ବଡ଼ ପଥର, ଯେଉଁଟାକି ଚତୁରି ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ସେଇଗୁଡ଼ିକୁ ରକ୍ ବୋଲି କୁହାଯାଇଥାଏ। ତ ଆପଣ ଦେଖିଥିବେ ଗୋଟେ ଗୋଟେ ଗଛ ଏଇ ରକ୍ ଆଉ ଏଇ ପଥର ଏଗୁଡ଼ିକରେ ସବୁ ବଢ଼ିଥାଏ। ତ ସେଇ ଟାଇପ୍ର ମାନେ ପ୍ଲାଣ୍ଟକୁ କ'ଣ କୁହାଯାଏ, ଯେଉଁଟାକି ଦେଖନ୍ତୁ ଲାଇଥୋଫାଇଟ୍ସ, ଲାଇଥୋଫାଇଟ୍ସ ବୋଲି କୁହାଯାଇଥାଏ, କେବେ ଭୁଲିବେନି ଆପଣମାନେ ଏ କଥା। ନେକ୍ସଟ ରହିଛି ଦେଖନ୍ତୁ, ହୁ ଏମଙ୍ଗ ଦ ଫଲୋଇଙ୍ଗ ମେଡ୍ ଦ ଗଣପତି ଫେଷ୍ଟିଭାଲ ଭେରି ପପୁଲାର ଇନ୍ ମହାରାଷ୍ଟ୍ର। ତ ଏଇ ଭିତରେ ଦେଖନ୍ତୁ କେଉଁ ବ୍ୟକ୍ତି ଜଣକ ଯିଏକି ମାନେ ଗଣପତି ଫେଷ୍ଟିଭାଲକୁ ବହୁତ ପପୁଲାର କରିଦେଇଥିଲେ, କିମ୍ବା ବହୁତ ଜାକଜକମରେ ପାଳନ କରିବା ଷ୍ଟାର୍ଟ କରିଦେଇଥିଲେ, କେଉଁ ବ୍ୟକ୍ତି ଜଣକ, ଏ ଦେଖନ୍ତୁ ଏ ଭିତରେ ରାଇଟ୍ ଆନ୍ସର ଆସିଯିବ ଏ, ଯେମିତିକି ମହାଦେବ ରାଣଦେ। ନେକ୍ସଟ ହେଉଛି ଦ ମୋଗଲ ରୁଲର, ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ଦ ମୋଗଲ ରୁଲର ହୁ ବିଲ୍ଟ ଦ ବୁଲାନ୍ଦ ଦରୱାଜା ୱାଜ୍ ଡ୍ୟାସ୍। ଏଥିରେ ପଚାରିଦେଇ କ'ଣ, ଦେଖନ୍ତୁ ଏ ଭିତରେ ସେ ପଚାରିଲା ଯେ ଯେଉଁ ରହିଛି କେଉଁଠି ରହିଛି, ଦରୱାଜା ଗୋଟେ ରହିଛି ବୁଲାନ୍ଦ, ବୁଲାନ୍ଦ ଦରୱାଜ ବୋଲି ଗୋଟେ ରହିଛି, କେଉଁଠି ରହିଛି ଫାତେପୁର, ଫାତେପୁରଟି କେଉଁଠି ରହିଛି ଗୁଜୁରାଟ, ଠିକ୍ ଅଛି। ତ ଏଇ ଫାତେପୁରରେ ରହିଥିବା ଗୋଟେ ବହୁତ ବଡ଼ ଗେଟ୍ ରହିଛି, ତ ତାକୁ କିଏ ତିଆରି ଥିଲେ, ଯିଏକି ଆକବର ତିଆରି ଥିଲେ, ଆଉ ଇଏ ମୋଗଲ ସମ୍ରାଟର ମାନେ ମୋଗଲର ସମ୍ରାଟ ଥିଲେ ଆକବର। ନେକ୍ସଟ ହେଉଛି ଦାୟାଚି ଇନ୍ ଦ ପ୍ରୋଭିନ୍ସିଆସ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଥ୍ରୋ ଦ ଡେସ୍। ଏ ଦେଖନ୍ତୁ ଯେଉଁ ରହିଛି ଦାୟାଚି, ଏଇ ବିଲ୍କୁ ପ୍ରଥମେ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଦେଖନ୍ତୁ ଗଭର୍ଣ୍ଣମେଣ୍ଟରେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେବେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ ତାକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ଏହା ମାନେ କ'ଣ, ଦେଖନ୍ତୁ ଇଏ ଚାହୁଁଥିଲେ କି ଦୁଇଟା ଗଭର୍ଣ୍ଣମେଣ୍ଟ ହେଉ ବୋଲି ଆମ ଇଣ୍ଡିଆର, ସେ କଥା ସେ ଚାହୁଁଥିଲେ, ଠିକ୍ ଅଛି। ତ ଏଇ ବିଲ୍ ଅନୁସାରେ ବଟ୍ ଏହାକୁ ପୁଣି ତାକୁ ରିମୁଭ୍ ବା ଡିଲେଟ୍ କେବେ କରିଦିଆଯାଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ତାକୁ ପୁଣି ଏବୋଲିସ୍ କରିଦିଆଯାଇଥିଲା। ତ ଇଏ ଥିଲା 22 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ୱାର୍ଲ୍ଡ ଲାର୍ଜେଷ୍ଟ ଡେଜର୍ଟ। ଦେଖନ୍ତୁ ଲାର୍ଜେଷ୍ଟ ଡେଜର୍ଟ କେଉଁଟା ହେଇଯିବ, ଯେଉଁଟାକି ସାହାରା ହେଇଯିବ, ଏଇଟା କେଉଁଠି ଅବସ୍ଥିତ, ଏଇଟା ଆଫ୍ରିକାରେ ଅବସ୍ଥିତ, ଠିକ୍ ଅଛି, ସାହାରା। ତ ୟାର ଯଦି ସାଇଜ୍ ଆପଣମାନେ ଦେଖିବେ, ତ ତାର ଲେନ୍ଥ କେତେ ରହିଛି, ଯେଉଁଟାକି 5150 କିଲୋମିଟର, ତାହେଲେ ଆପଣ ଜାଣିପାରୁଥିବେ କେତେ ତାର ଲେନ୍ଥ ଆଉ ତାର ଏରିଆ କେତେ, ବି ଆପଣ ଏଇଥିରୁ ହିଁ ମେଜର୍ କରିପାରୁଥିବେ, ଠିକ୍ ଅଛି। ତ ତା ସହିତ ରହିଛି ଦେଖନ୍ତୁ ଏଇ ଯେଉଁ ଗୋବି, ଗୋବିର ତାର ଯଦି ଆପଣମାନେ କହିବେ ଏଇଟା କେଉଁଠି, ଦେଖନ୍ତୁ ଏସିଆର ଆମର ସବୁଠୁ ବଡ଼ ଡେଜର୍ଟ ବା ମରୁଭୂମି, ଡେଜର୍ଟ ମାନେ ମରୁଭୂମି। ନେକ୍ସଟ ରହିଛି 24 ନମ୍ବର, ଦ ରେଟ୍ ଅଫ୍ ଇରୋଜନ୍ ଇନ୍ ଏ ଷ୍ଟ୍ରିମ୍ ଇଜ୍ ଲୋଏଷ୍ଟ ହୁଇଆର୍ ଡ୍ୟାସ୍। ଏଥିରେ ଦେଖନ୍ତୁ ସେ କ'ଣ ପଚାରିବେ, ଗୋଟେ ଯେଉଁ ଷ୍ଟ୍ରିମ୍ ରହିଛି, ତ ଷ୍ଟ୍ରିମ୍ର ତାର ଇରୋଜନ୍ ବା ତାର ମୃତ୍ତିକାର କ୍ଷୟ ରେଟ୍ଟା କେତେବେଳେ କମ୍ ହେବ, ଯେତେବେଳେ ଭେଲୋସିଟି ଅଧିକା ହେବ, କାହାର ନା ଏଇ ଷ୍ଟ୍ରିମ୍ର, ଠିକ୍ ଅଛି। ଷ୍ଟ୍ରିମ୍ର ଯେତେବେଳେ ତାର ସ୍ପିଡ୍ ଅଧିକ ହେବ, ତ ସେଇ ଟାଇମ୍ରେ ତାର ଇରୋଜନ୍ଟା କ'ଣ ହେବ, କମ୍ ହେବ। ନେକ୍ସଟ ହେଉଛି ଦେଖନ୍ତୁ, ଦାର ନେମ୍ ଅଫ୍ ସାଇଦ୍ରି ଇଜ୍ ରିଲେଟେଡ୍ ଟୁ ଡ୍ୟାସ୍। ଦେଖନ୍ତୁ ସାଇଦ୍ରିର ତାର ଅନ୍ୟ ନାମ କ'ଣ ରହିଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟକୁ କ'ଣ କୁହାଯାଏ, ସାଇଦ୍ରି ବୋଲି କୁହାଯାଏ। ଏଇ ୱେଷ୍ଟର୍ଣ୍ଣ ଘାଟରୁ କ'ଣ ରହିଛି, ଯେଉଁଟାକି ପର୍ବତ ରହିଛି ବା ପର୍ବତମାଳା ରହିଛି, ୱେଷ୍ଟର୍ଣ୍ଣ ଘାଟ। ତ ଏଇ ଥିଲା ଟୋଟାଲ 25ଟି କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍ ଏହା ହେଇଥିଲା ପାର୍ଟ 1, ଏହାପରେ ମୁଁ ନେଇ ଆସିବି ପାର୍ଟ 2, ଯେଉଁଥିରେ କି ରେଷ୍ଟ ରହିଯାଇଥିବା 25ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ଏଇ ପାର୍ଟ 1ରେ ଆପଣମାନେ ନିହାତି ଇମାଜିନ୍ କରିପାରୁଥିବେ କି କେଉଁ ରେଟ୍ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ସବୁ ଆସୁଛି, ସେଇ ଫିଲ୍ଡକୁ ଆପଣମାନେ ନିହାତି ପଢ଼ାପଢ଼ି କରନ୍ତୁ ବା ସେଇ ଫିଲ୍ଡକୁ ଯାଇକି ରିସର୍ଚ୍ଚ କରନ୍ତୁ ଆପଣମାନେ। ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ସେୟାର କରନ୍ତି ସେୟାର କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ, ଆଉ ଥ୍ୟାଙ୍କ ୟୁ ଫର୍ ୱାଚିଂ।